ରାବଣର ଅହଂକାର ଆଗରୁ ବି ଥିଲା, ଆଜି ବି ତାଙ୍କ ପାଖରେ ଅଛି। ତେଣୁ ପ୍ରଜାତନ୍ତ୍ର ମୁଁ ଗାଳି କାହାକୁ ଦେବା ପାଇଁ ଉଚିତ ମନେ କରୁନି। ଯାହାର ଯାହା ସଂସ୍କାର, ଯାହାର ଯାହା ରାଜନୈତିକ ପରିପକ୍ୱତା, ଆଜି ତ ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ହେଇକି ରହିନାହିଁ। ଜଣେ ଦୁଇ ଜଣ ଓଡ଼ିଶା ବାହାରର ଅମଲାମାନଙ୍କର ହାତବାର୍ଷୀ ହେଇକି ରହିଛି। ଆଜି ବି ବିଜୁ ଜନତା ଦଳର କାର୍ଯ୍ୟାଳୟର ଉଦ୍ଘାଟନ ବେଳେ ଓଡ଼ିଶା ରାଉରକେଲାର ବିଧାୟକଙ୍କୁ ଧକ୍କା ମାରିକି ବାହାର କରିଦିଆଯାଉଛି।